ପଶିଲେ ମୋର କୁକୁଡ଼ା ଚୋର ଉଡ଼ି ଯାଉ ଉଡ଼ି ଯାଉ ତୋର ପଶିଲେ ମୋର କୁକୁଡ଼ା ଚୋର ଆସି ଯାଉ ବାଜି ମୋର କଥା ତୁ ଜାଣୁଛୁ କାମ ଧନ୍ଦା କାଇଟା ମିଶା ନାହିଁ ବୁଆ ଜନଟା ଆଣିଲାନି ସେଠି ଆମେ ଚଲୁନି ତୋକେ ବିହା ହେଲେ ମୁଇଁ କେନ୍ତା କରି ପଶିବି ଯେ ତମ ବିନା ବଞ୍ଚିପାରିବିନି କେବେ ନାଇଁ ହେଉ କାଲି ରାତି ଆସିକରି ମୋର ଗୋଟିଏ ବୋଲି ଝାଲିଆ ଗଞ୍ଜାକେ ବୁଦ୍ଧି ଚୋରି ନେଲା ହୋ ଭାସି ଯାଉ ଭାସି ଯାଉ ତୋର ବସିଲେ ମୋର କୁକୁଡ଼ା ଚୋର ଉଡ଼ି ଯାଉ ଉଡ଼ି ଯାଉ ତୋର ବସିଲେ ମୋର କୁକୁଡ଼ା ଚୋର ଏତିକି ଦିନ ହେଲା କୁକୁଡ଼ା ଚୋରି ହେଲାଣି ସରପଞ୍ଚ ଆଜ୍ଞା ତୁ ଯଦି କୁକୁଡ଼ା ଚୋରିକେ ଧରି ତୁ ନା ପାରିଲୁ ତୁ କାଇ ଲାଭ କୁହନି କୁକୁଡ଼ା ଚୋର ଧରିବା ପାଇଁ ପଠେଇଦେଲା ଅଛି ଏଠି କାହାକୁ ବୋଇଲେ କାହାକୁ ଧରିବା ଅଇଲା ମା ଅଇଲା ଏ ଝର୍ଣ୍ଣା ତୁ ଆଗେ ବିବାହ ବିଶ୍ବେ କି ପୁଟି ମାକଡ ମୁଆ ତାର ତାନୁ ତ ତାର ବାବା ସୁନ୍ଦର ଦିଶିଲାନି କିଛି କାମ ଧନ୍ଦା ନାଇଁ ହୋ ଖାଲି ତମ୍ବାଖାସୁ ତମ୍ବାଖାସୁ ବିଜାର କରିଦେଲାନି ଇଏ କଟାଏ ଏ କାଇଁ ବିଜାର ହେଲାସିନି ହୋ ଏରେ ହାଇ ବାର ଦେଖା କାଁ ହେଲା ଚୁମ୍କି ମରବା କାଜେ କାହିଁକି ନେଇ ଯାଇପାରିଲୁ ଏମିତି ଜୀବନରେ ହେଲେ କେତେ ଏଟା କାଟା ହେଲା ରେ ମକେ କାଟା ହେଲା ରେ ମକେ କାଟା ହେଲା ରେ